ନିର୍ଦ୍ଦେଶକ ଅଭୟଙ୍କ ଦିନିକିଆ ରାୟଗଡ଼ା ଜିଲ୍ଲାରେ ଗସ୍ତ ପୋଲିସ ଡିଜି ଅଭୟ ମାଲକାନଗିରି ଓ କୋରାପୁଟ ଜିଲ୍ଲା ଗସ୍ତ ସାରି ମଧ୍ୟାହ୍ନରେ ରାୟଗଡ଼ା ଜିଲ୍ଲାରେ ପହଞ୍ଚି ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମୀକ୍ଷା କରିବା ସହ ନକ୍ସଲ ଉପଦ୍ରବ ନିୟମଗିରି ଅଞ୍ଚଳ ସହିତ ମୁନିଗୁଡ଼ା ଓ ଚନ୍ଦ୍ରପୁର ଏହି ଅଞ୍ଚଳମାନଙ୍କରେ କିପରି ମାଓ ଦମନ କରାଯାଇପାରିବ ସେ ନେଇ ବିସ୍ତୃତ ଭାବେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ବିଶେଷ କରି ରାୟଗଡ଼ା ଜିଲ୍ଲା ସୀମାନ୍ତ କଳାହାଣ୍ଡି ଓ କନ୍ଧମାଳ ଅଞ୍ଚଳଗୁଡ଼ିକରେ କିପରି ମାଓ ମୁକାବିଲା କମ୍ବିଂ ଓ ସର୍ଚ୍ଚ ଅପରେସନ୍ ଜୋରଦାର କରିବାକୁ ପରାମର୍ଶ ଦେଇଥିଲେ ଅନ୍ୟପକ୍ଷରେ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ଠିକ୍ ରହିଥିବାର ଜଣାଇଛନ୍ତି ଡିଜି ଅଭୟ ତା ସହିତ ରାୟଗଡ଼ା ଜିଲ୍ଲା ପୁଲିସ୍ ଅଫିସ୍ ପରିସର ମଧ୍ୟରେ ନିର୍ମିତ ଡିଷ୍ଟ୍ରିକ୍ ଇଣ୍ଟେଲିଜେଣ୍ଟ ଏବଂ ଅପରେଟିଂ ସେଣ୍ଟରକୁ ଶୁଭ ଉଦ୍ଘାଟନ କରିଛନ୍ତି ଡିଜି ଏହି ଗସ୍ତରେ ଡିଜିପି ଅଭୟଙ୍କ ସହିତ ବହୁ ଉଚ୍ଚ ପଦସ୍ଥ ପୁଲିସ୍ ଅଧିକାରୀ ଉପସ୍ଥିତ ଥିଲେ In terms of the visit, they reviewed the police work and review police work especially ये माओवादी संगठन जो गतिविधि रहुची तब इधर पुलिस को क्या काम है I'm satisfied भला both रायगढ़ा कोरापुट एंड मलकानगिरी रे भला काम रहुची LWE समस्या कंट्रोल रे अच्छी ସାର୍ ଆଜି ଡିଜିପି ସାର୍ ଓ ସିନିୟର ଅଫିସର୍ସ ରାୟଗଡ଼ା ଜିଲ୍ଲାରେ ଆସିଥିଲେ ସେମାନେ ଆମର ଯେଉଁ ନକ୍ସଲ ପାଇଁ ଡିଆଇଓସି ବିଲ୍ଡିଂ ଅଛି ତାର ଇନାଗୁରେସନ୍ କରିଛନ୍ତି ତାପରେ ନକ୍ସଲ ଉପରେ ରିଭ୍ୟୁ କରାହେଇଛି ଏସ୍ପି ସିଏଫ୍ଏଫ୍ରେ କମାଣ୍ଡାଣ୍ଟମାନେ ଆଉ ବାକି ଅଫିସର୍ ସାଙ୍ଗରେ ତାପରେ କ୍ରାଇମ୍ ସିଚୁଏସନ୍ ଉପରେ ବି ରିଭ୍ୟୁ କରାଯାଇଛି ସବୁ ଡିଟେଲ୍ ରିଭ୍ୟୁ ହେଇଛି ଆଉ ତାପରେ ଡିଜି ସାର୍ କିଛି ଇନ୍ଷ୍ଟ୍ରକ୍ସନ୍ ବି ଦେଇଛନ୍ତି